ଗଡ଼ ଜିଲ୍ଲା କୋମନା ଥାନା ଅନ୍ତର୍ଗତ ଛତିଶଗଡ଼ ସୀମାନ୍ତରେ ଥିବା ସୁନାବେଡ଼ା ଅଭୟାରଣ୍ୟ ମଧ୍ୟରେ ଗତ 9 ତାରିଖ ଦିନ ମାଓବାଦୀମାନେ ମେଲି କରୁଥିବାର କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ନୂଆପଡ଼ା ସିଆର୍ପିଏଫ୍, ଡିଭିଏଫ୍ ଓ ଏସ୍ଓଜିଙ୍କ ମିଳିତ ଉଦ୍ୟମରେ କମ୍ପିଂ ଅପରେସନ୍ କରାଯାଇଥିଲା। ଏଥିରେ ପୋଲିସ ଓ ମାଓବାଦୀ ମଧ୍ୟରୁ 40ରୁ 50 ରାଉଣ୍ଡ ଗୁଳି ବିନିମୟ ହୋଇଥିବାର ସୂଚନା ଦେଇଛନ୍ତି ନୂଆପଡ଼ା ଏସ୍ପି। ଏହି ଗୁଳି ବିନିମୟ ସମୟରେ 4ରୁ 5 ଜଣ ମାଓବାଦୀ ଆହତ ହୋଇଥିବା ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ନୂଆପଡ଼ା ଏସ୍ପି ପ୍ରତ୍ୟୁଷ ଦିବାକର। 10 ଓ 11 ତାରିଖ ମଧ୍ୟରେ ଦୁହିଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି ଏବଂ ଏବେ ମଧ୍ୟ କମ୍ପିଂ ଅପରେସନ୍ ଚାଲୁ ରହିଛି। ସେମାନଙ୍କ ଠାରୁ ଛତା, ସୋଲାର ପ୍ଲେଟ, ମାଓବାଦୀ ପୋଷ୍ଟର, ଔଷଧ ସହିତ ଅନେକ ସାମଗ୍ରୀ ଜବତ ମଧ୍ୟ କରାଯାଇଛି। ନୂଆପଡ଼ାରୁ ସାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନ୍ଷ୍ଟାର ଟିଭି।